ଯେଉଁଠି ପରାଜୟ ଅଛି ସେଠି ବିଜୟ ମଧ୍ୟ ଛପି ରହିଛି। ହଁ ପିଲା, ଶୁଭ ସକାଳ। ଷ୍ଟଡିଲ୍ୟାଣ୍ଡସର ଟ୍ରାନ୍ସଲେସନ୍ ସିରିଜକୁ ତୁମମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ଆମେ ଷ୍ଟ୍ରକ୍ଚରରେ ଆଲୋଚନା କରିବା ଦେୟାର ଏବଂ ଲୁକ୍ ଆଟ୍। ଇଂରାଜୀ ଶିକ୍ଷଣ ଦକ୍ଷତା ବିକାଶ ସକାଶେ ଏହା ହେଉଛି ଗୁରୁତ୍ୱପୂର୍ଣ୍ଣ ଦିଗ। ତାହେଲେ ଏବେ ହାଇଲାଇଟ୍ସକୁ ନଜର ପକାଇବା। ଦେୟାର ଇଜ୍ ଏ କ୍ୟାଟ୍ ଇନ୍ ଦ ହୋମ୍, ଦେୟାର ଇଜ୍ ଏ ୱେଲ୍ ଇନ୍ ଦ ଗାର୍ଡେନ୍, ଦେୟାର ଇଜ୍ ଏ ରିଲ୍ ନିୟର ଆୱାର ଭିଲେଜ୍, ଲୁକ୍ ଆଟ୍ ଦ ବ୍ଲାକ୍ ବୋର୍ଡ, ଲୁକ୍ ଆଟ୍ ଦ ଫ୍ଲାୱାର, ଲୁକ୍ ଆଟ୍ ଦ ମୁନ୍, ଦେୟାର ଆର୍ ମେନି ଫିସେସ୍ ଇନ୍ ଦିସ୍ ପଣ୍ଡ। ଠିକ୍ ଅଛି, ତାହେଲେ ଏବେ ଗତ ଭାଗରେ ଯେଉଁ ସବୁ କାର୍ଯ୍ୟ ଦିଆଯାଇଛି ତାକୁ ସଂଶୋଧନ କରିବା। ତାହେଲେ ଦେଖ, ମୁଁ ଜଣେ ଶିକ୍ଷକ, ଆଇ ଏମ୍ ଏ ଟିଚର, ତମେ ଜଣେ ଡାକ୍ତର, ୟୁ ଆର୍ ଏ ଡକ୍ଟର, ସେ ଜଣେ ଶ୍ରମିକ, ହି ଇଜ୍ ଏ ଲେବର, ସେ ଜଣେ ଗାୟିକା, ସି ଇଜ୍ ଏ ସିଙ୍ଗର, ଏହା ଗୋଟିଏ ସାପ, ଇଟ୍ ଇଜ୍ ଏ ସ୍ନାକ୍, ତାହା ଗୋଟିଏ ବିରାଡ଼ି, ଦ୍ୟାଟ୍ ଇଜ୍ ଏ କ୍ୟାଟ୍, ଏଇଟା ଗୋଟିଏ କୁକୁର, ଦିସ୍ ଇଜ୍ ଏ ଡକ୍। ମୁଁ ଭାବୁଛି କାହାରି ଗୋଟିଏ ମଧ୍ୟ ଭୁଲ ହୋଇନଥିବ। ଠିକ୍ ଅଛି, ଏବେ କାର୍ଯ୍ୟ ଦୁଇକୁ ଦେଖ। ତୁମେ ଜଣେ ଗୃହିଣୀ, ୟୁ ଆର୍ ଏ ହାଉସ୍ ୱାଇଫ୍, ଆମ୍ଭେମାନେ ଶିକ୍ଷକ, ୱି ଆର୍ ଟିଚର୍ସ, ସେମାନେ ତୀର୍ଥଯାତ୍ରୀ, ଦେ ଆର୍ ପିଲଗ୍ରିମ୍ସ, ସେଗୁଡ଼ିକ ମେଣ୍ଢା, ଦୋଜ୍ ଆର୍ ସିପ୍, ଏଗୁଡ଼ିକ ଠେକୁଆ, ଦିଜ୍ ଆର୍ ରେବିଡ଼ସ, ତୁମ୍ଭେମାନେ ମହିଳା, ୟୁ ଆର୍ ୱିମେନ୍। ତାହେଲେ ଆମେ କ'ଣ ଦେଖୁଛେ? ଆମେ ଦେଖୁଛେ ସିଙ୍ଗୁଲାର, ପ୍ଲୁରାଲ, ଫାର୍ଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍ ଏବଂ ଥାର୍ଡ଼ ପର୍ସନ୍, ଏକ ବଚନ, ବହୁ ବଚନ, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଏବଂ ତୃତୀୟ ପୁରୁଷକୁ ନେଇକରି କାର୍ଯ୍ୟ ଆମେ କରୁଛି। ଠିକ୍ ଅଛି, ଏବେ ଆମେ କାର୍ଯ୍ୟ ତିନିକୁ ଯିବା। ମୁଁ ଜଣେ ପୋଲିସ ଅଧିକାରୀ, ଆଇ ଏମ୍ ଏ ପୋଲିସ ଅଫିସର, ତୁମେ ଜଣେ ବିଧାୟକ, ୟୁ ଆର୍ ଏନ୍ ଏମ୍ ଏଲ୍ ଏ, ସେ ଜଣେ ଉଡ଼ାଜାହାଜ ଚାଳକ, ଇଜ୍ ଏ ପାଇଲଟ, ତୁମେ ଜଣେ ଭାରତୀୟ, ୟୁ ଆର୍ ଏନ୍ ଇଣ୍ଡିଆନ୍, ସେମାନେ ମାଛ ଧରାଳି, ଦେ ଆର୍ ଫିସରମ୍ୟାନ୍, ସେଗୁଡ଼ିକ ଗାଈ, ଦୋଜ୍ ଆର୍ କାଉଜ୍। ଠିକ୍ ଅଛି, ଏବେ ଆଜିର ଷ୍ଟ୍ରକ୍ଚର୍କୁ ଆମେ ଫେରିବା। ଦେ ଆର୍ ଲୁକ୍ ଆଟ୍, ତମେ ଆଗରୁ ବ୍ୟବହାର କରିଛ ଦେ ଆର୍, ହିଅର୍ ଦେ ଆର୍, ହିଅର୍ କହିଲେ ଏଠାରେ, ଦେ ଆର୍ କହିଲେ ସେଠାରେ, ଏବଂ ସେଇ ଦେ ଆର୍ ବାକ୍ୟ ଶେଷରେ ବ୍ୟବହାର କରାହେଉଥିଲା। ଏବେ ଦେ ଆର୍କୁ ଆମେ ବାକ୍ୟ ଆରମ୍ଭରେ ବ୍ୟବହାର କରିବା। ତା'ପରେ ଲୁକ୍ ଆଟ୍, ଦେଖିବା, ଲୁକ୍ ଦେଖିବା। ତାହେଲେ ଆସ କିଛି ଉଦାହରଣ ନେଇ ଅଧିକ କିଛି ଜାଣିବା। ଦେୟାର ଇଜ୍ ଏ ମ୍ୟାଙ୍ଗୋ ଅନ୍ ଦ ଟେବୁଲ୍, ଟେବୁଲ୍ ଉପରେ ଗୋଟେ ଆମ୍ବ ଅଛି। ଦେୟାର ଇଜ୍ ଏ ରିଙ୍ଗ ଇନ୍ ଦ ବକ୍ସ, ବାକ୍ସ ଭିତରେ ଗୋଟେ ମୁଦି ଅଛି। ଦେୟାର ଇଜ୍ ନୋ ମନି ଇନ୍ ହିଜ୍ ପକେଟ୍, ତାଙ୍କ ପକେଟ୍ରେ କିଛି। ଦେୟାର ଆର୍ ସ୍ୱିଟ୍ସ ଇନ୍ ଦ ବ୍ୟାଗ୍, ବ୍ୟାଗ୍ ଭିତରେ ମିଠା ଗୁଡ଼ିକ ଅଛି। ଦେୟାର ଆର୍ ଫାଇଭ୍ ଟିଚର୍ସ ଇନ୍ ଆୱାର ସ୍କୁଲ୍, ଆମ ବିଦ୍ୟାଳୟରେ ପାଞ୍ଚ ଜଣ ଶିକ୍ଷକ ଅଛନ୍ତି। ଠିକ୍ ଅଛି, ତାହେଲେ ଦେଖ କେମିତି ଦେୟାର ବାକ୍ୟର ଆରମ୍ଭରେ ବ୍ୟବହାର କରାହେଉଛି। ଏବେ ଲୁକ୍କୁ ଦେଖିବା, ଲୁକ୍ ଆଟ୍ ଦ ସ୍କାଏ, ଆକାଶକୁ ଦେଖ, ଲୁକ୍ ଆଟ୍ ମି, ମୋତେ ଦେଖ, ଲୁକ୍ ଆଟ୍ ଦ ବ୍ଲାକ୍ବୋର୍ଡ଼, କଳାପଟାକୁ ଦେଖ, ଲୁକ୍ ଆଟ୍ ହିମ୍, ତାଙ୍କୁ ଦେଖ, ଲୁକ୍ ଆଟ୍ ଦ ପିକ୍ଚର୍, ଛବିକୁ ଦେଖ, ଲୁକ୍ ଆଟ୍ ରାମ୍, ରାମ୍କୁ ଦେଖ, ଲୁକ୍ ଆଟ୍ ଦ ମୁନ୍, ଜହ୍ନକୁ ଦେଖ। ତାହେଲେ ଏଇଟା ଅତି ସହଜ, ଆରାମରେ କରିପାରିବ, କିଛି ଅସୁବିଧା ନାହିଁ। ଦେୟାର ଆର୍ ଫାଇଭ୍ କ୍ଲାସେସ୍ ଇନ୍ ଆୱାର ସ୍କୁଲ୍, ଆମ ବିଦ୍ୟାଳୟରେ ପାଞ୍ଚଟି ଶ୍ରେଣୀ ଅଛି। ଦେୟାର ଇଜ୍ ଏ ପ୍ୟାରଟ୍ ଇନ୍ ଦ କ୍ୟାଚ୍, ପିଞ୍ଜରାରେ ଗୋଟିଏ ଶୁଆ ଅଛି। ଦେୟାର ଆର୍ ମେନି ଫ୍ଲାୱାର୍ସ ଇନ୍ ଦ ଗାର୍ଡ଼େନ୍, ବଗିଚାରେ ଅନେକ ଗୁଡ଼ିଏ ଫୁଲ ରହିଛି। ଲୁକ୍ ଆଟ୍ ପ୍ରଣବ, ପ୍ରଣବକୁ ଦେଖ, ଲୁକ୍ ଆଟ୍ ଦ ଟ୍ରି, ଗଛକୁ ଦେଖ, ଲୁକ୍ ଆଟ୍ ଦ ଟାଇଗର୍, ବାଘକୁ ଦେଖ। ଠିକ୍ ଅଛି, ଏବେ ଷ୍ଟ୍ରକ୍ଚର୍ ଆମେ କ'ଣ ଜାଣିଲେ? ୟୁଜ୍ ଅଫ୍ ଦେୟାର, ଦେୟାରର ବ୍ୟବହାର ବାକ୍ୟ ଆରମ୍ଭରେ କିପରି କରାଯାଏ ତାହା ଆମେ ଜାଣିଲେ। ତା'ପରେ ଲୁକ୍ ଆଟ୍ର ବ୍ୟବହାର ଆମେ ଶିଖିଲେ, ଲୁକ୍ ଦେଖିବା ଅର୍ଥର ବ୍ୟବହାର କରାଯାଉଛି। ତାହେଲେ ମୁଁ ଆଶା କରୁଛି ତୁମମାନେ ନିଶ୍ଚିତ ଭାବରେ ଦେୟାର ଆଉ ଲୁକ୍ ଆଟ୍ର ବ୍ୟବହାର କରିପାରିବ। ଯଦି ନୂଆ କରି ଭିଡ଼ିଓ ଦେଖୁଛ ତାହେଲେ ମୁଁ ଅନୁରୋଧ କରିବି ଷ୍ଟଡିଲ୍ୟାଣ୍ଡ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ପୁରା ଟ୍ରାନ୍ସଲେସନ୍ ସିରିଜ୍କୁ ଦେଖ। ଠିକ୍ ଅଛି, କାର୍ଯ୍ୟ ଏକ, ବଗିଚାରେ ଗୋଟିଏ ନଡ଼ିଆ ଗଛ ଅଛି, ଆମ ଘରେ ଗୋଟିଏ କୁକୁର ଅଛି,
ଆମ ଗାଁ ନିକଟରେ ଗୋଟିଏ ନଈ ଅଛି, ବୋତଲରେ ରଙ୍ଗ ନାହିଁ, ଆମ ଜଙ୍ଗଲରେ ସିଂହ ନାହାନ୍ତି। ଠିକ୍ ଅଛି, ତାହେଲେ ଦେୟାରର ବ୍ୟବହାର କରିବ। ଦେୟାରର ବ୍ୟବହାର କରିକିରି ଏଇ ବାକ୍ୟ ଗୁଡ଼ିକୁ ଇଂରାଜୀରେ ଅନୁବାଦ କରିବ। ପରବର୍ତ୍ତୀ ଭାଗରେ ମୁଁ ଉତ୍ତର କହିବି, ପୁଣି ସଂଶୋଧନ କରିବ। ଏବେ ଆମେ କାର୍ଯ୍ୟ ଦୁଇକୁ ଦେଖିବା। ମୋ ଆଡ଼କୁ ଦେଖ, କଳାପଟାକୁ ଦେଖ, ଅବିନାଶକୁ ଦେଖ, ଗଛକୁ ଦେଖ, ତାଙ୍କୁ ଦେଖ, ତାଙ୍କୁ କହିଲେ ଝିଅକୁ ବୁଝାଉଛି, ତାଙ୍କୁ ଦେଖ, ସାପକୁ ଦେଖ, ଜହ୍ନକୁ ଦେଖ। ଠିକ୍ ଅଛି, ଲୁକେଟର ବ୍ୟବହାର କରିବ ଏବଂ ଏ ବାକ୍ୟ ଗୁଡ଼ିକୁ ଇଂରାଜୀରେ ଅନୁବାଦ କରିବ। ପୁଣି ଥରେ ମୁଁ ସମସ୍ତଙ୍କୁ କହୁଛି, ଏଇ ଚ୍ୟାନେଲରେ ଟ୍ରାନ୍ସଲେସନ୍ ଆସିବ, ସ୍ପିଚ୍ ଡିବେଟ୍ ଆସିବ, ଅନେକ ସଙ୍ଗ୍ ଡ୍ୟାନ୍ସ କମ୍ପିଟିସନ୍ ଆସିବ, ତାପରେ ସବୁ ଶ୍ରେଣୀର ପାଠ ମଧ୍ୟ ଭିଡ଼ିଓ ଆକାରରେ ଛଡ଼ା ହେବ। ତେଣୁକରି ଶୀଘ୍ର ଷ୍ଟଡି ଲେନ୍ସକୁ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ଟିପି ଦିଅ। କାର୍ଯ୍ୟ ତିନି, ଏ ପୋଖରୀରେ ବହୁତ ମାଛ ଅଛନ୍ତି, ମୋ ପକେଟରେ ଗୋଟିଏ କଲମ ଅଛି, ମୋ ହାତରେ ବାଡ଼ି ନାହିଁ, ମୋ ମୁଣ୍ଡରେ ଟୋପି ଅଛି। ରମେଶକୁ ଦେଖ, ପକ୍ଷୀଟିକୁ ଦେଖ, ଭାଲୁକୁ ଦେଖ। ଏଇଟା ପୁଣି ଲୁକେଟର ବ୍ୟବହାର ଏବଂ ଡେୟାରର ବ୍ୟବହାର କରିବ। ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଠିକ୍ ଭାବରେ ବୁଝିପାରିଥିବ ଏବଂ କାର୍ଯ୍ୟ 1, 2, 3 ନିଜେ ନିଜେ କରିବ। ପୁଣି ଥରେ ପ୍ରଭୁ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରିବି ତୁମମାନଙ୍କର ଭବିଷ୍ୟତ ଉଜ୍ଜ୍ୱଳମୟ ହେଉ। ଆଜି ପାଇଁ ଏତିକି ରହୁଛି, ବହୁତ ବହୁତ ଧନ୍ୟବାଦ।